ମାଧ୍ୟମରେ ହୋଇପାରିବନି ସାମ୍ପ୍ରତିକ ପରିସ୍ଥିତିରେ ଆସୁଥିବା ସମସ୍ୟାର ସମାଧାନ। ସେଥିପାଇଁ ଶିକ୍ଷା ବହୁମୁଖୀ ହେବା ଦରକାର। ସେଥିପାଇଁ ଜାତୀୟ ଶିକ୍ଷାନୀତି 2020ର ପ୍ରଚଳନ ହୋଇଛି। ନୂଆ ଭାରତ ପରିକଳ୍ପନାରେ ଏହି ଶିକ୍ଷାନୀତି ସହାୟକ ହେବ ବୋଲି ଅର୍ଗସ୍ ପକ୍ଷରୁ ଆୟୋଜିତ ଅର୍ଗସ୍ ଏଜୁକେସନ୍ ନେକ୍ସଟ 2023 ସିଜନ୍ 2 କନକ୍ଲେଭରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି ଅଶୋକା ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ପ୍ରମୋଦ ରାଜ ସିହ୍ନା। 30 ବର୍ଷ ତଳେ ରୋଜଗାର ପାଇଁ ଶିକ୍ଷା ଲାଭ କରାଯାଉଥିଲା, ହେଲେ ଏବେ ସମୟ ବଦଳିଛି। ଗୋଟିଏ ଲକ୍ଷ୍ୟ ପାଇଁ ଶିକ୍ଷା ଲାଭ ନିରର୍ଥକ। ଆମ ସମସ୍ତଙ୍କୁ ଜୀବନସାରା ଶିଖିବାକୁ ପଡ଼ିବ। ଯୁବକମାନଙ୍କ ମଧ୍ୟରେ ଶିକ୍ଷା ପାଇଁ ସଚେତନତା ସୃଷ୍ଟି କରିବାକୁ ପଡ଼ିବ। ଜାତୀୟ ଶିକ୍ଷାନୀତି 2020 ବହୁମୁଖୀ ଉଚ୍ଚ ଶିକ୍ଷାର କଳ୍ପନା କରିଛି ବୋଲି ମଧ୍ୟ ସେ ମତ ରଖିଛନ୍ତି। We have to learn throughout our lives. अगर हम सीखते नहीं रहेंगे then you will just not be able to keep up with the times. In fact, all of us are sitting here. There are eminent educationists here, people from different fields. We are all learning all the time, otherwise we will not be relevant. The fact is that without online digital learning, we will not be able to get the GER up. So online and technology and digital learning are going to play a very important role. It will bring in the element of love for learning, because now you can study what you want. You can study it whenever you want. So some of the classes that we are offering online at Ashoka, we have a 16-year-old in the class and a 72-year-old in the class. Same class with somebody who is 16 years old and in school with somebody who is 72 years old. So you can study whenever you want. You can study what you want. ଆଗାମୀ 2 ଦଶନ୍ଧି ବେଳକୁ ବିଶ୍ୱରେ ବହୁ ପରିବର୍ତ୍ତନ ହୋଇସାରିଥିବ। ସମୟ ସହ ଆଗେଇବା ପାଇଁ ଯୁବପିଢ଼ିଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ। ଆଜି ଅର୍ଗସ୍ ନ୍ୟୁଜ୍ ପକ୍ଷରୁ ଆୟୋଜିତ ହୋଇଥିବା ଏହି ଆଲୋଚନା ଚକ୍ରରେ ଦେଶର ଶିକ୍ଷା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଶିକ୍ଷାବିତ୍ମାନେ ସେମାନଙ୍କର ମତ ଉପସ୍ଥାପନ କରିଥିଲେ। ଆଞ୍ଚଳିକ ଭାଷାରେ ଉନ୍ନତ ଶିକ୍ଷା ପ୍ରଦାନ ସହ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିବାରୁ ସେ ସମ୍ପର୍କରେ ଚର୍ଚ୍ଚା ଆଲୋଚନା ହୋଇଛି। ସେହିପରି ଅର୍ଥନୀତି ବିକାଶ କ୍ଷେତ୍ରରେ ଶିକ୍ଷାର ଭୂମିକା, ଜାତୀୟ ଶିକ୍ଷାନୀତି, ଉଚ୍ଚଶିକ୍ଷା କ୍ଷେତ୍ରରେ ଜାତୀୟ ଶିକ୍ଷାନୀତି ପ୍ରସଙ୍ଗରେ ଅତିଥିମାନେ ସେମାନଙ୍କର ମତ ରଖିଛନ୍ତି। As far as NEP is concerned, I think probably this is one of the best documents ever which has been prepared, because it talked about progressiveness. It had its new ways of looking at things. It had its way of looking at the future. एजुकेशन, हम चाहे एनईपी पॉलिसी की बात करें या हम उसमें भाषा की बात करें या हम जो उससे आने वाले स्किल्स की बात करें, तीन बड़ी महत्वपूर्ण चीज़ हैं जो कि क्रिएटिविटी को बढ़ाएंगे। पहला है करेजियस। हमें स्कूलों में बच्चों को महानता की जगह ये भी सिखाना होगा कि हम हारे कब और हार को संभाले कैसे। दूसरा, मैंने बात करी जिज्ञासा यानी क्यूरियोसिटी की। और तीसरा बट ऑब्वियस, हमें क्रिएटिव बनाने के लिए उनको फ्रीडम देनी होगी। କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଆଇଆଇଟି ଭୁବନେଶ୍ୱର ନିର୍ଦ୍ଦେଶକ ପ୍ରଫେସର ଶ୍ରୀପଦ କର୍ମଲକାର, ଫେସବୁକ୍ ଇଣ୍ଡିଆର ପବ୍ଲିକ୍ ପଲିସି ଓ ଇନ୍ଷ୍ଟାଗ୍ରାମ ପଲିସି ପ୍ରୋଗ୍ରାମର ମୁଖ୍ୟ ନତାଶା ଯୋଗ, ମାନବ ରଚନା ଇଣ୍ଟରନ୍ୟାସନାଲ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ରିସର୍ଚ୍ଚ ଆଣ୍ଡ ଷ୍ଟଡିଜ୍ର ଡିଜି ଲେଫ୍ଟନାଣ୍ଟ ଜେନେରାଲ ଡକ୍ଟର ଆର୍କେ ଆନନ୍ଦ ମଧ୍ୟ ଯୋଗ ଦେଇଥିଲେ। ଅନ୍ୟାନ୍ୟ ବକ୍ତାମାନଙ୍କ ମଧ୍ୟରେ ଫ୍ରୋବ୍ର କୋ ଫାଉଣ୍ଡର ମୋହିତ ଗୁପ୍ତା, ଏଭିଇଟିଆଇ ଲର୍ଣ୍ଣିଂର କୋ ଫାଉଣ୍ଡର ତଥା ସିଇଓ ବିଶ୍ୱଜିତ ନାୟକ, ଇଣ୍ଡିଆନ ଇନଷ୍ଟିଚ୍ୟୁଟ୍ ଅଫ୍ ପେଟ୍ରୋଲିୟମ ମ୍ୟାନେଜମେଣ୍ଟର କାର୍ଯ୍ୟକାରୀ ନିର୍ଦ୍ଦେଶକ ଓ ମୁଖ୍ୟ ରଞ୍ଜନ କୁମାର ମହାପାତ୍ର, ସିଆଇଇଟି ଓ ଏନ୍ସିଇଆର୍ଟିର ଯୁଗ୍ମ ନିର୍ଦ୍ଦେଶକ ଅମରେନ୍ଦ୍ର ପି ବେହେରା, କ୍ୱେଷ୍ଟ ଆଲାଏନ୍ସର ମହମ୍ମଦ ଆଜିମ୍ ଉଦ୍ ଦୌଲା, ରାଡକ୍ଲିଫ୍ ଗ୍ରୁପ୍ ଅଫ୍ ସ୍କୁଲର ସିଇଓ ଦେବୀଦତ୍ତ କାନୁନଗୋ, ଡକ୍ଟର ଡିୱାଇ ପାଟିଲ ବିଜନେସ୍ ସ୍କୁଲର ଚିଫ୍ ମାର୍କେଟିଂ ମ୍ୟାନେଜର ଡକ୍ଟର ଅର୍ପିତ ତ୍ରିବେଦୀ ପ୍ରମୁଖ ସେମାନଙ୍କ ମତ ରଖିଛନ୍ତି। ଅର୍ଗସ୍ର ମୁଖ୍ୟ ସମ୍ପାଦକ ସଞ୍ଜୟ ଜେନା ସ୍ୱାଗତ ଅଭିଭାଷଣ ରଖିଥିବା ବେଳେ ଅର୍ଗସ୍ କେମିତି ସାଧାରଣ ଲୋକଙ୍କ ସହ ଯୋଡ଼ି ହୋଇ ରହିଛି ସେ ନେଇ ମତ ବିଷଦ ଆଲୋକପାତ କରିଥିଲେ ସିଇଓ ପ୍ରକାଶ ସାହୁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।